ମହିଳାଙ୍କ ପାଇଁ ଆଶ୍ୱସ୍ତିକର ଖବର ଏଥର ରହିବନି ଗର୍ଭାଶୟ କ୍ୟାନସରର ଡର କାରଣ ଏହାର ମୂଳୋତ୍ପାଟନ କରିବା ପାଇଁ ଆସିଛି ପ୍ରଥମ ସ୍ୱଦେଶୀ ଟିକା ଆଜି ଏହାକୁ ଲଞ୍ଚ କରାଯାଇଛି ଡିସିଜିଆଇ ଜୁଲାଇ 12 ତାରିଖରେ ଏହାକୁ ମାର୍କେଟ ଅଥରାଇଜେସନ କରିଥିଲା ଏହା ହେଉଛି ପ୍ରଥମ କ୍ୱାଡ୍ରିଭାଲେଣ୍ଟ ହ୍ୟୁମାନ ପୈପିଲୋମା ଭାଇରସ୍ ଭ୍ୟାକ୍ସିନ୍ ଏହା ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସମେତ ସିରମ ଇନଷ୍ଟିଚ୍ୟୁଟ୍ ବାୟୋଟେକ୍ନୋଲୋଜିର ବରିଷ୍ଠ ଅଧିକାରୀ ଓ ଚିକିତ୍ସକ ଯୋଗ ଦେଇଥିଲେ ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 11 ଓଡ଼ିଶା।